ନମସ୍କାର, ଜୟ ଜଗନ୍ନାଥ। ଆଉ ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓରେ ମୁଁ ରଖିଛି ଘରୁ କିପରି ଭାବରେ ଆମେ ନକାରାତ୍ମକ ଶକ୍ତିକୁ ଦୂରେଇ ଦେବା, ତାହା ପୁଣି ଗୋଟିଏ ସାଧାରଣ ଗଛ ବା ଆମ୍ବ ଗଛ। ଆମ୍ବ ଗଛ ଆମ ଘରେ ସମସ୍ତେ ଆମେ ଲଗାଉଛନ୍ତି। ତାହା କିପରି ଆମର ଘରେ କାମରେ ଆସିବ, ତା ବିଷୟରେ ଆମେ ଆଲୋଚନା କରିବା। ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ଅନେକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଛୋଟ ଜିନିଷଠାରୁ ବଡ଼ ଜିନିଷ ପର୍ଯ୍ୟନ୍ତ ଘରେ ରଖିବା ପାଇଁ ବାସ୍ତୁଶାସ୍ତ୍ରରେ କିଛି କିଛି ନିୟମ ରହିଛି। ସେହିପରି ବାସ୍ତୁଶାସ୍ତ୍ରରେ ଆମ୍ବ ପତ୍ରକୁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦିଆଯାଏ। ହିନ୍ଦୁ ସଂସ୍କୃତିରେ ପ୍ରକୃତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇ, ତେଣୁ ଆମ୍ବ ଗଛ ଓ ଏହାର କାଠ, ପତ୍ର ଓ ଫଳକୁ ପୂଜା କରାଯାଏ। ଆମ୍ବର ବିଶେଷ ଗୁରୁତ୍ୱ ରହିଛି। ଏହାର ପତ୍ର ଓ କାଠ ଶୁଭ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ବାସ୍ତୁଶାସ୍ତ୍ରରେ ଆମ୍ବ ପତ୍ରର କିଛି ପ୍ରତିକାର ବିଷୟରେ ଉଲ୍ଲେଖ ହୋଇଛି, ଯାହାଦ୍ୱାରା ଜଣେ ବ୍ୟକ୍ତି ଅନେକ ପ୍ରକାର ସମସ୍ୟାରୁ ମୁକ୍ତି ପାଇପାରିବ। ଆସନ୍ତୁ ଜାଣିବା ଆମ୍ବ ଗଛର ମହତ୍ତ୍ୱ। ଆମ୍ବ ପତ୍ର ବିବାହ, ପୂଜା କିମ୍ବା ଗୃହ ନିର୍ମାଣ ଭଳି ଶୁଭ କାର୍ଯ୍ୟରେ ଶୁଭ ବୋଲି ବିବେଚନା କରାଯାଏ। ଏହା ବିନା କୌଣସି ଭଲ କାମ ସମ୍ପୂର୍ଣ୍ଣ ବିବେଚନା କରାଯାଇପାରେ ନାହିଁ। ଶୁଭ ଉଦ୍ଦେଶ୍ୟରେ ସେଗୁଡ଼ିକୁ ବ୍ୟବହାର କରାଯାଏ। ବିଶ୍ୱାସ କରାଯାଏ ଯେ ଏହାଦ୍ୱାରା ନକାରାତ୍ମକ ଶକ୍ତି ସମସ୍ତ କାର୍ଯ୍ୟରେ ବାଧା ଦେବ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଆମ୍ବକୁ ମଙ୍ଗଳକାରୀ ଭାବରେ ବିବେଚନା କରାଯାଏ। ସେଥିପାଇଁ ଏହାର ପତ୍ର ଶୁଭ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ଘରର ମୁଖ୍ୟ ପ୍ରବେଶ ପଥରେ ଟାଙ୍ଗିଥିବା ଏକ ଆମ୍ବ ପତ୍ରର ମାଳ ଘରର କିଛି କ୍ଷତି କରିପାରେ ନାହିଁ। ଏହି କାରଣରୁ ନକାରାତ୍ମକ ଶକ୍ତି ମଧ୍ୟ ଘରେ ପ୍ରବେଶ କରିପାରେ ନାହିଁ। ଏହା ଘରେ ସୁଖ ଏବଂ ସମୃଦ୍ଧତାର ସୁନିଶ୍ଚିତ କରେ। କାର୍ଯ୍ୟରେ ସଫଳତା। ଶନିବାର ଦିନ ଆମ୍ବ ପତ୍ର ବ୍ୟବହାର କରି ପୂଜା କରିବା ଦ୍ୱାରା ବାଧାପ୍ରାପ୍ତ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଥାଏ। ଏହା ସହିତ ଜଣେ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବା ଆରମ୍ଭ କରେ। ଘରେ ଥିବା ପୂଜା କୋଠରୀକୁ ଆମ୍ବ ପତ୍ର ସହିତ ସଜାଇବା ଉଚିତ ଏବଂ ଆମ୍ବ ପତ୍ରକୁ ଗଣେଶ ମୂର୍ତ୍ତିଙ୍କ ନିକଟରେ ରଖିବା ଉଚିତ। ଏହିପରି କରିବା ଦ୍ୱାରା ଘରେ ଟଙ୍କାର ଅଭାବ ରହେ ନାହିଁ। ଆମ୍ବ ହନୁମାନଙ୍କର ପ୍ରିୟ ଫଳ ବୋଲି ବିବେଚନା କରାଯାଏ। ହନୁମାନ ମନ୍ଦିରରେ ଆମ୍ବ ପତ୍ର ଲଗାନ୍ତୁ ଏବଂ ପ୍ରତିଦିନ ପୂଜା ମଧ୍ୟ କରନ୍ତୁ। ଏହା ଆମକୁ ହନୁମାନଙ୍କର ଅନୁଗ୍ରହ ପ୍ରଦାନ କରେ। କେବଳ ସେତିକି ନୁହେଁ, ପୂଜାରେ ଯଦି ଆମ୍ବ ଏବଂ ଆମ୍ବ ପତ୍ର ବ୍ୟବହାର କରାଯାଏ, ତେବେ ଭଗବାନ ହନୁମାନଙ୍କ ବିଶେଷ ଅନୁଗ୍ରହ ମିଳିବ ବୋଲି ବିଶ୍ୱାସ କରାଯାଏ। ଆମ୍ବ ପତ୍ରର ବିଶେଷତା। ଆମେ ଅନେକ ରୀତିନୀତି ପାଳନ କରୁ। ପୂଜା ସମୟରେ ଆମ୍ବ ପତ୍ର ଦ୍ୱାରରେ ବ୍ୟବହାର କରାଯାଏ। ଏହା କରିବା ଦ୍ୱାରା ଘରେ ଥିବା ବାସ୍ତୁ ସମସ୍ୟାକୁ ନିୟନ୍ତ୍ରଣ କରେ। ଏହା ନକାରାତ୍ମକ ଶକ୍ତିକୁ ଘରେ ପ୍ରବେଶ କରିବାରେ ରୋକିପାରେ। ମନୁଷ୍ୟ ଏବଂ ପ୍ରକୃତି ମଧ୍ୟରେ ସଂଯୋଗ ହେତୁ ଆମ୍ବ ପତ୍ରରେ ପୂଜାରେ ମଧ୍ୟ ବ୍ୟବହାର କରାଯାଏ। ଯଦି ଆମ୍ବ ପତ୍ର ବ୍ୟବହାର କରାଯାଏ, ସେଠାରେ କୌଣସି ନକାରାତ୍ମକ ଶକ୍ତି ରହିବ ନାହିଁ। ବିଶ୍ୱାସ କରାଯାଏ ଯେ ମନ୍ଦ ଆତ୍ମାମାନେ ଭଲ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି ନାହିଁ। ଶନିବାର ଦିନ ଚନ୍ଦ୍ରଙ୍କୁ 11ଟି ଆମ୍ବପତ୍ର ଅର୍ପଣ କରନ୍ତୁ ଏବଂ ଏହାକୁ ପରସ୍ପର ସହ ବାନ୍ଧି ଦିଅନ୍ତୁ। ଯଦି ଏହି ଶନିବାର ବନ୍ଧା ହୋଇଛି, ତେବେ ଆସନ୍ତା ଶନିବାର ଏହାକୁ ଖୋଲିବା ଉଚିତ। ଆମ୍ବପତ୍ର ସହ ପ୍ଲାଷ୍ଟିକ୍ ଫୁଲ ଟାଙ୍ଗନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଆମ୍ବ ପତ୍ର ପରିବେଶକୁ ସକାରାତ୍ମକ ଶକ୍ତି ପ୍ରଦାନ କରେ। ସେଥିପାଇଁ ଆମ୍ବ ପତ୍ର ପ୍ରତ୍ୟେକ ଶୁଭ କାର୍ଯ୍ୟ ଏବଂ ପର୍ବ ପାଇଁ ବ୍ୟବହାର କରାଯାଏ। ଏ ତ ଥିଲା ଆମ୍ବ ପତ୍ର ଏବଂ ଆମ୍ବର କିଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟବହାର ବା ଆମର ବାସ୍ତୁଶାସ୍ତ୍ର ଅନୁସାରେ ଘର ପାଇଁ ବ୍ୟବହାରୀ ଉପାୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କର କାମରେ ଆସିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଟିକେ ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।